ହ୍ୟାଲୋ ହାଏ ନମସ୍କାର ଗୁଡ଼ ମର୍ଣ୍ଣିଂ। ଆଜି ମୁଁ ମୋର ଅଫିସ୍ର ଟୋଟାଲି ହଲ୍ସ ଦେଖେଇବି ଆପଣଙ୍କୁ, ଆପଣ ଦେଖନ୍ତୁ। ମୁଁ ଷ୍ଟାର୍ଟିଂରେ କରୁଛି, ଏଇଟା ହେଉଛି ଆମର ଏଣ୍ଟ୍ରି ବାଟ। ଦେଖନ୍ତୁ, ଏଇଟା ମୋ ଚାମ୍ବର, ଏଇଠି ଆମର ଷ୍ଟାଫ୍ ସମସ୍ତେ ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ ଡାଇରେକ୍ଟ ଏଇଟା ବସିଲେ ମୋ ଚାମ୍ବର ପଡ଼ିବ। ଏଠି ସବୁ ଆମ ଷ୍ଟାଫ୍ ସମସ୍ତେ ବସିଛନ୍ତି। ତା ଏପଟ ସାଇଡ଼କୁ ଆମର କପଟ, ଦେଖନ୍ତୁ ଏଇଠି ଆମର ଠାକୁର ରୁମ୍, ଠାକୁର ରୁମ୍। ଦେନ୍ ତାପରେ ଆମର ଏଠି ସବୁ ମାର୍କେଟିଂ ପିଲା ବସନ୍ତି। ଏଇଠି ଆମ ରିସେପ୍ସନ୍ଟା, ଏଗୁଡ଼ା ସବୁ ମୁଁ ଟୋଟାଲି ଆପଣଙ୍କୁ ଦେଖାଉଛି। ଏଇଟା ଆମ ରିସେପ୍ସନ୍, ଦେଖନ୍ତୁ ଏଇଠି ଆମର ମାର୍କେଟିଂ ପିଲା ସବୁ ବସନ୍ତି। ଚେୟାର ପଡ଼େନି, ପଡ଼ିଯିବ, ନୂଆ ଅଫିସ୍ଟା ନେଇଛୁ। ଦେନ୍ ଏଇପଟକୁ ଗଲେ ଆମର ଗୋଟେ ମିରର୍ଟେ, ଦେଖନ୍ତୁ ମିରର୍ଟେ। ଏଇଟା ଆମର ୱାଶରୁମ୍, ଅଫିସ୍ର ୱାଶରୁମ୍। ଏଇଠି ସାର୍ଙ୍କର ଏବେ କେହି ନାହାନ୍ତି ତ ସେଥିପାଇଁ ଭିଡ଼ିଓଟେ ବନେଇ ଦେଇଛି। ଦେଖନ୍ତୁ ଏଇଟା ଆମର ଏଣ୍ଡିଙ୍ଗ ରୁମ୍, ଏପଟରେ ବି ଏଣ୍ଡିଙ୍ଗ ରୁମ୍ ଅଛି। ଦେଖନ୍ତୁ ଏପଟ ସେପଟରେ ବି ବାଟ ଅଛି, ଏପଟରେ ବି ବାଟ ଅଛି। ଏଗୁଡ଼ା ଆମର ସବୁ କବୋର୍ଡ଼, ଦେଖନ୍ତୁ ଏଇଟା ଆମର ଏଣ୍ଟ୍ରି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ। ଥ୍ୟାଙ୍କ ୟୁ।